ଡିଅର୍ ଫ୍ରେଣ୍ଡସ୍, ଆମ ପୃଥିବୀ ସବୁବେଳେ ସେମିତି ହୋଇନଥାଏ ଯେମିତି ଆମକୁ ଦେଖାଯାଏ। ଆମ ପୃଥିବୀରେ ଆଜି ମଧ୍ୟ ଏମିତି ବହୁତ ସାରା ମିଷ୍ଟ୍ରି ଅଛି, ଯାହାକି ଆଜି ଯାଏଁ ମଧ୍ୟ ସଲ୍ଭ ହୋଇପାରିନାହିଁ। ଦୁନିଆର ଷ୍ଟାର୍ଟିଂରୁ ନେଇକି ଆଜି ଯାଏଁ ଆମେ ବହୁତ ଏମିତି କାହାଣୀ ଶୁଣିଥାଉ, ଯେଉଁଥିରେ କି ବହୁତ ଲୋକ ନର୍ମାଲ୍ କନସିୟସନେସ୍ରୁ ବାହାରକୁ ବାହାରି ବହୁତ ସାରା ଏଣ୍ଟିଟିସ୍କୁ ଫିଲ୍ କରନ୍ତି ଆଉ ପାରାନର୍ମାଲ୍ ଆକ୍ଟିଭିଟିସ୍କୁ ଏକ୍ସପିରିଏନ୍ସ କରନ୍ତି। ତ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆଣ୍ଡିଜ୍ ମାଉଣ୍ଟେନ୍। ଆଣ୍ଡିଜ୍ ମାଉଣ୍ଟେନ୍ରେ ଏକ ବହୁତ ବଡ଼ ଜାଗା ଅଛି, ଯାହାକି ପୁରା ଷ୍ଟୋନ୍ରେ ଭରା ହେଇକି ଅଛି, ତ ଯାହାକୁ ଷ୍ଟୋନ୍ ଫରେଷ୍ଟ ମଧ୍ୟ କୁହାଯାଏ। ଆଉ ସେଇଠି ଆପଣମାନଙ୍କୁ କିଛି ଏହି ପ୍ରକାର ଷ୍ଟୋନ୍ ଦେଖିବାକୁ ମିଳିବ। ଏହି ପଥର ଗୁଡ଼ିକ ଧ୍ୟାନ ଦେଇ ଦେଖିଲେ ଆପଣମାନଙ୍କୁ କିଛି ପ୍ୟାଟର୍ନ ହୋଇଥିବା ଜଣାପଡ଼ିବ, ଯେମିତିକି କିଛି ମଣିଷମାନଙ୍କ ମୁହଁ ଓ ପଶୁମାନଙ୍କର ମୁହଁ ଯେମିତି ଆଧାରେ ବନାଯାଇଛି। ଆଉ ଏହାକୁ ଟିକେ ଧ୍ୟାନ ଦେଇକି ଦେଖିଲେ ଆପଣ ଜାଣିପାରିବେ କି ଏହା ନ୍ୟାଚୁରାଲ୍ ୱେରେ ହୋଇନି, ଏହାକୁ ତିଆରି କରାଯାଇଛି। ସାଇଣ୍ଟିଷ୍ଟମାନଙ୍କ ହିସାବରେ ଏହି ରକ୍ ଫର୍ମେସନ୍ 10,000 ବର୍ଷ କିମ୍ବା ତାଠାରୁ ଆହୁରି ପୁରୁଣା ଅଟେ। ଜୁଲିଓସି ଟେଲୋ ଏହି ଜାଗାରେ ଏତେ ସାରା ମିଷ୍ଟ୍ରିୟସ୍ ଜିନିଷ ଖୋଜିଛନ୍ତି କି ଆପଣ କଳ୍ପନା ବି କରିପାରିବେ ନାହିଁ। ତାଙ୍କୁ ଏହି ଜାଗାରେ ବହୁତ ସାରା ମମିଜ୍ ବି ମିଳିଛି। ଯେତେବେଳେ ଏହିସବୁ ଘଟଣା ଚାଲିଥିଲା, ସେତେବେଳେ ବହୁତ ସାରା ଲୋକ ସେଠିକି ଯାଇ ନିଜେ ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲେ, ସେଇ ସବୁ ଜିନିଷକୁ ନିଜେ ଫିଲ୍ କରିବାକୁ ଚାହୁଁଥିଲେ ଆଉ ସେଇଠି କ'ଣ କ'ଣ ପାରାନର୍ମାଲ୍ ଆକ୍ଟିଭିଟିଜ୍ ହେଉଛି, ସେସବୁକୁ ମଧ୍ୟ ନିଜେ ଫିଲ୍ କରିବାକୁ ଚାହୁଁଥିଲେ। ତାପରେ ସେହି ଜାଗାରେ ଏମିତି ବହୁତ କିଛି ଘଟଣା ଘଟିଗଲା, ଯାହା ଆମକୁ ଦର୍ଶାଇ ଦିଏ କି ଏଠାରେ ଇଣ୍ଟର ଡାଇମେନ୍ସନାଲ୍ ଟ୍ରାଭେଲ୍ ପସିବଲ୍ ଅଟେ। ଡକ୍ଟର ରଲ୍ ରିଓ ସେଣ୍ଟେନୋ, ଯିଏକି ଜଣେ ଡକ୍ଟର ଆଉ ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର, ତାଙ୍କ ପାଖକୁ ଜଣେ ଏମିତି ପେସେଣ୍ଟ ଆସିଥିଲେ ଯାହାର କି ଅଧା ବଡି ପାରାଲାଇଜ୍ଡ ହୋଇଯାଇଥିଲା। ତ ଡକ୍ଟର ତାଙ୍କୁ ଯେତେବେଳେ ପଚାରିଲେ କି ତୁମର ଅଧା ବଡି କେମିତି ପାରାଲାଇଜ୍ଡ ହେଲା, ଡକ୍ଟର ତାଙ୍କ ବ୍ରେନ୍ ସ୍କାନ୍ ଆଉ ବାକି ରିପୋର୍ଟରୁ ଜାଣିପାରିଲେ କି ସେମିତି କିଛି ଇଣ୍ଟେନ୍ସନାଲ୍ ଘଟଣା ହେଇନି, ସବୁ ରିପୋର୍ଟ ନର୍ମାଲ୍ ଥିଲା। କ'ଣ ସେ ଫରେଷ୍ଟକୁ ଯାଇକି ସେ ଆପେ ଆପେ ଏମିତି ପାରାଲାଇଜ୍ଡ ହେଇଗଲେ? ତାପରେ ସେ ପେସେଣ୍ଟ ଜଣକ ଯେତେବେଳେ ପୁରା କାହାଣୀ ନିଜର କହିଲେ, ଆପଣ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସେ କହିଲା କି ସେ ତା ବାକି ଫ୍ରେଣ୍ଡସ୍ମାନଙ୍କ ସହ ଜଙ୍ଗଲରେ କ୍ୟାମ୍ପିଂ ପାଇଁ ଯାଇଥିଲେ ଆଉ ରାତି ଟାଇମ୍ରେ ସେ ଜଙ୍ଗଲକୁ ଏକ୍ସପ୍ଲୋର କରୁଥିଲେ। ସେତିକିବେଳେ ହଠାତ୍ ତାଙ୍କୁ ସେ ଜଙ୍ଗଲରେ ଗୋଟେ କ୍ୟାବିନ୍ ଦେଖାଗଲା, ଗୋଟେ ପଥର ତିଆରି ଘର, ଯାହାର ରିଅଲ୍ ପିକ୍ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ସେ ଘର ଭିତରୁ ନାଚ ଗୀତର ସାଉଣ୍ଡ ବି ଆସୁଥିଲା, ଯେମିତି ଲୋକ ସେଲିବ୍ରେଟ୍ କରୁଛନ୍ତି। ଯେତେବେଳେ ସେ ଇଚ୍ଛା ପ୍ରକାଶ କଲା କି ସେ ଘର ଭିତରେ କ'ଣ ହେଉଛି, ସେ ଦେଖିବାକୁ ପାଇଲା କି ତାକୁ ପୁରାତନ କାଳର ଲୋକ ଦେଖାଯାଉଛନ୍ତି, ମାନେ ସେଭେଣ୍ଟିଜ୍ର ଲୋକ। ଆଉ ଯେତେବେଳେ ସେ ଆସିଲା ସେ ଗେଟ୍ ପାଖକୁ, ହଠାତ୍ ତା ବଡି ଭିତରକୁ, ସେ ଗେଟ୍ ଭିତରକୁ ଟାଣି ହେବାକୁ ଲାଗିଲା, ଯେମିତିକି ସେ ଗୋଟେ ପୋର୍ଟାଲ ଭିତରକୁ ନିଜେ ଟାଣି ହେଇକି ଯାଉଛି। ସେତେବେଳେ ସାଙ୍ଗେ ସାଙ୍ଗେ ତା ସାଙ୍ଗମାନେ ଆସିକି ତାକୁ ଏଇ ଦୁନିଆକୁ ଟାଣିବାକୁ ଲାଗିଲେ। ତା ସାଙ୍ଗମାନେ ତାକୁ ବାହାରକୁ ଟାଣି ସାରିଲା ପରେ ତାର ଅଧା ବଡି ସେ ପୋର୍ଟାଲ ଭିତରକୁ ପଶି ଯାଇଥିଲା ଆଉ ଯେତିକି ପାର୍ଟ ସେ ପୋର୍ଟାଲ ଭିତରକୁ ପଶିଥିଲା, ସେତିକି ପାର୍ଟ ତା ବଡିର ପୁରା ପାରାଲାଇଜ୍ଡ ହୋଇଯାଇଥିଲା। ଯେତିକି ପାର୍ଟ ତା ବଡିର ସେଇ ପୋର୍ଟାଲ ଭିତରକୁ ପଶିଥିଲା, ସେତିକି ପାର୍ଟର energy flow space time distort ଯୋଗୁଁ ପାରାଲାଇଜ୍ଡ ହୋଇଗଲା। ରିସର୍ଚ୍ଚର ମାନେ କହନ୍ତି ଯେ ଏହା ବୋଧହୁଏ ଟାଇମ୍ ସ୍ଲିପ୍ ଘଟଣା। ଟାଇମ୍ ସ୍ଲିପ୍ର ଘଟଣା ଯୋଗୁଁ ତାକୁ ସେଭେଣ୍ଟିଥ୍ କିମ୍ବା ଏଇଟିଥ୍ର ଲୋକ ଦେଖାଯାଇଥିଲେ ଆଉ ସେଇ ଟାଇମ୍ରେ ଲୋକମାନେ ସେଲିବ୍ରେଟ୍ କରୁଥିବେ, ଯାହାର ଟାଇମ୍ ସ୍ଲିପ୍ ଯୋଗୁଁ ତାକୁ ଗୋଟେ ଝଲକ ଦେଖିବାକୁ ମିଳିଥିଲା। ଆଜି ଯାଏଁ ସେ ମହିଳା ଜଣକ ଏପର୍ଯ୍ୟନ୍ତ ରିକଭର କରିନାହାନ୍ତି। ଏହି ଫରେଷ୍ଟର ନାମ ମାର୍କୱାସି ଷ୍ଟୋନ୍ ଫରେଷ୍ଟ। ସେ କେବିନ୍ ଭିତରେ ଏମିତି ପୋର୍ଟାଲ କେମିତି ଖୋଲିଗଲା, ଯାହାକି ଆଜି ଯାଏଁ ମଧ୍ୟ ଏକ ମିଷ୍ଟ୍ରି। ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।